ପିଲାମାନେ ତମ ସମସ୍ତଙ୍କୁ ଆଦିତ୍ୟ ସାର୍ ଅଫିସିଆଲ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖିବା ତୁମର ଅଷ୍ଟମ ଶ୍ରେଣୀର କ'ଣ ଆସ ଉତ୍କଳୀୟ ତୁମର ସାହିତ୍ୟର ପ୍ରଥମ ବିଷୟ। ଠିକ୍ ଅଛି, ଏଇଟାକୁ ଆଜି ଦେଖିବା ଫୁଲରେ। ତାହେଲେ ଲେଟ୍ କରିବାନି, ଡାଇରେକ୍ଟ କ୍ଲାସ୍ ହିଁ ଆରମ୍ଭ କରିବା। ଯେଉଁମାନେ ଆମ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନରେ ମୋବାଇଲ ନମ୍ବର ଅଛି, ଜଏନ୍ ହେଇପାରିବ। ଦେଖ ଆଜିର ବିଷୟ ଅଛି କ'ଣ, ପ୍ରଥମେ ଆସ ଉତ୍କଳୀୟ। ଉତ୍କଳୀୟ ପ୍ରଥମେ କାହାକୁ କହିବା? ଆମ ରାଜ୍ୟର ନାଁ କ'ଣ? ଆମ ରାଜ୍ୟର ନାଁଟା କ'ଣ? ଉତ୍କଳ। ତେବେ ଉତ୍କଳର ଯେଉଁମାନେ ସବୁ ସନ୍ତାନ ତାକୁ ଆମେ କହିବା କ'ଣ? ଉତ୍କଳୀୟ। ଯେମିତି ଆମେ ହେଲେ, ଆମ ଦେଶ ହେଲା ଭାରତ, ଭାରତର ସନ୍ତାନ ଆମେ, ଆମକୁ କହୁଛେ ଆମେ ଭାରତୀୟ। ସେମିତି ଉତ୍କଳର ଯେଉଁମାନେ ସବୁ ପିଲା ତାକୁ କହିବା ଉତ୍କଳୀୟ। ତାକୁ ଲେଖିଛନ୍ତି କିଏ ନା ଆମର ଜାତୀୟ କବି ବୀର କିଶୋର ଦାସ। ବୀର କିଶୋର ଦାସ ଏହାର ଲେଖକ ଅଛନ୍ତି। ଆଗେ ପଢ଼ି ନେବା, ତାପରେ ଲେଖକ ପରିଚୟ ପ୍ରଥମେ ପରେ ଦେଖିବା। ଦେଖ, ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା। ଉତ୍କଳୀୟ କହିଲି କ'ଣ? ଉତ୍କଳର ଯେଉଁମାନେ ସନ୍ତାନ ସେମାନଙ୍କୁ କହିବା ଉତ୍କଳୀୟ। ସମସ୍ତେ ମିଶିକି ଶୁଣ ଏ ଦେଶ ଜାତିର ପୂର୍ବ କଥା। ପୂର୍ବ କଥା କହିଲେ କ'ଣ ନା? ପୁରୁଣା କଥା। ଆଗରୁ ସବୁ କ'ଣ ଏ ଦେଶର, ଏ ଜାତିର ଲୋକମାନେ କ'ଣ କ'ଣ ସବୁ କରିଛନ୍ତି ତା ବିଷୟରେ ଆମକୁ ଶୁଣିବ। ଯଦି ଶୁଣିବ ତାହେଲେ କ'ଣ ହବ ନା, ସ୍ମରଣ ତାହାର ଗରବେ ତୋହର। ଯଦି ତାକୁ ସ୍ମରଣ କରିବା, ବା ସ୍ମରଣ ମାନେ କ'ଣ? ମନେ ପକେଇବା। ଯଦି ତାକୁ ମନେ ପକେଇବା, ଆପେ ଆପେ ନଇଁ ପଡ଼ିବ ମଥା। କାହିଁକିନା ସେମାନେ ଯେଉଁ ସବୁ ପରିଶ୍ରମ କରିଥିଲେ, ସେମାନେ ଯେଉଁ ସବୁ କାର୍ଯ୍ୟ କରିଥିଲେ, ଯେଉଁ ଗର୍ବର କାମ କରିଥିଲେ, ଆମର ମଥା ତାଙ୍କ ଆଗରେ ଆପେ ଆପେ ନଇଁଯିବ। ମନେ ପକାଅ ସେ ବାଜି ରାଉତ କଥା। ବାଜି ରାଉତର କଥା ଶୁଣିଥିବ ଗପ, ଯେମିତି ଡଙ୍ଗାରେ ଛାଡ଼ିଦେଲାନି କାହାକୁ? ଇଂରେଜମାନଙ୍କୁ। ତାକୁ ଗୁଳି ମାରିଦେଲେ। କେତେ ବର୍ଷର ପିଲା? ଜମା 10-12 ବର୍ଷର ପିଲା ନା ନାଇଁ, ତାକୁ ମାରିଦେଲେ। ସେମିତି 12 ବର୍ଷର ପିଲା ଆଉ ଗୋଟେ ଥିଲା, କିଏ? ଧରମା, ଯିଏକି କ'ଣ ହେଲା, କୋଣାର୍କ ମନ୍ଦିରରୁ ଉପର ଚୁଳି ମାରିକିନା ତାଙ୍କ ଜାତି ପାଇଁ ତା ପ୍ରାଣ ଦେଇ ଦେଇଥିଲା। ତ ଏମିତି ସବୁ ସେମାନେ ସବୁ 10-12 ବର୍ଷର ପିଲା କ'ଣ କରିଥିଲେ? ତମେ 10-12 ବର୍ଷର ପିଲା କ'ଣ କରୁଛ? ଖାଲି ଇନଷ୍ଟାଗ୍ରାମ, ଫେସବୁକ୍, ଆଉ କିଛି ନୁହଁ। ଖାଲି ଇନଷ୍ଟାଗ୍ରାମ ରିଲ୍ସ ଦେଖିବ, ନାଇଁ କି? ଆଉ କିଏ ସବୁ ରହିଲେ ଦେଖ, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ବକ୍ସି ଜଗବନ୍ଧୁ କିଏ? ସେତେବେଳେ ସେ ଥିଲେ ଖୋର୍ଦ୍ଧା ପାଇକଗଡ଼ର ଥିଲେ ସେନାପତି ରାଜା ସେତେବେଳେ ଥିଲେ, ମାନେ ଜଣେ ଟାଣୁଆ ନେତା ପାଇକ ମାନଙ୍କର। ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଅମର ପଥେ କହିଲେ କ'ଣ ନା, ସେମାନେ ଚାଲିଗଲେଣି, ମରିଗଲେଣି, କିନ୍ତୁ ତାଙ୍କର କାମକୁ ଆମେ ଆଜି ଯାକେ ମନେ ରଖିଛେ ନା ନାଇଁ। ଯଶ କି ତାଙ୍କର ହେବ କି ମଳିନ। ଯଶ କହିଲେ କ'ଣ? ସେ ଯେଉଁ ସବୁ କାମ କରି ଯାଇଛନ୍ତି, ସେ କୀର୍ତ୍ତି, ସେଇ ଗୁଣ, ତାଙ୍କର ଯେଉଁ କାରନାମା ସବୁ, ସେଗୁଡ଼ାକ କ'ଣ ଭୁଲି ହେବ କି? କେବେ ଭୁଲି ହେବ ନାହିଁ। ଅମଳିନ ପରା ତାହା ଜଗତେ। ତାହା ପରା କେବେ ଜଗତରେ ଅମଳିନ କହିଲେ କ'ଣ? କେବେ ବି ତାକୁ ଭୁଲି ହେବ ନାହିଁ, ବା ଆମ ମନରୁ କେବେ ବି ପୋଛି ହେବ ନାହିଁ। ଜାଣି ହେଉଛି? ଗୋଟା ନ ଜାଣି ହେଉଛି କମେଣ୍ଟରେ ଜଣେଇବ। ପାଇକ ପୁଅର ଗାରିମା ଯାଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ପାଇକ ପୁଅର ଯାହା ଗାରିମା ଥିଲା, ଗାରିମା କହିଲେ କ'ଣ? ତାଙ୍କର ଯାହା ଗୁଣ ଥିଲା, ବା ତାଙ୍କର ଯାହା ଐଶ୍ୱର୍ଯ୍ୟ ଥିଲା, ଯାହା ସିଏ କରିପାରୁଥିଲେ, ସ୍ୱାଧୀନତା ଯୋଗେ ଦେଲା ଆହୁତି। ସ୍ୱାଧୀନତା ସେଇମାନଙ୍କ ପାଇଁ ହିଁ ଆମେ ପାଇଛେ। ସେ ଜାତି ଦାୟାଦ ଆମେ ସରବେ। ଦାୟାଦ କହିଲେ କ'ଣ? ଦାୟାଦ କହିଲେ ହେଲା ସନ୍ତାନ, ବା ତା ପର ପିଢ଼ି ସବୁ। ଯେମିତି ଆମେ କହୁଛେ ଆମ ଜେଜେ ହେରିକାଙ୍କର, ଜେଜେ ହେରିକାଙ୍କର ପର ପିଢ଼ି ଆମେ ସବୁ। ସେମିତି ଏଇ ଉତ୍କଳର ବା ଏଇ ପାଇକ ଜାତିର ଆମେ ସବୁ ହେଲେ କ'ଣ? ଦାୟାଦ। ବୋଳି ହେବା ଅଙ୍ଗେ ସେହି ବିଭୂତି। ଆମେ ସେଇମାନଙ୍କ ଯଶ, ସେଇମାନଙ୍କ କୀର୍ତ୍ତିକୁ ଆମେ ଆଗକୁ ନେଇପାରିବା ଯଦି, ତାହେଲେ ଆମେ ଗର୍ବ ଅନୁଭବ କରିପାରିବା। ନାରେ ତାପରେ ଦେଖିବା, ଦେଖ, ତୁଷାଳି ପ୍ରାନ୍ତରେ ଦିନେ ବହିଥିଲା, ସମର ବୀରର ରକତ ନଈ। ତୁଷାଳି ପ୍ରାନ୍ତରେ କହିଲେ ନଦୀ ତୀରରେ, ଦୟା ନଦୀ କୂଳରେ ପିଲେ ଯୁଦ୍ଧ ହୋଇଥିଲା। ତମର କୋଉ ଯୁଦ୍ଧ? ନା କଳିଙ୍ଗ ଯୁଦ୍ଧ। କୋଉ ନଦୀ? ଦୟା ନଦୀ। ମନେ ରଖିବ, ଦୟା ନଦୀ କୂଳରେ ହେଇଥିଲା କଳିଙ୍ଗ ଯୁଦ୍ଧ, ଯେଉଁଥିରେ ଅଶୋକଙ୍କ ସାଙ୍ଗରେ କଳିଙ୍ଗର ରାଜାଙ୍କର ହେଇଥିଲା ଯୁଦ୍ଧ। କ'ଣ ହେଇଥିଲା ସେଥିରେ? ନା ସମର ବୀରର ରକତ ନଈ। ଦୟା ନଦୀର ପାଣି ପୁରା ଲାଲ ରଙ୍ଗ ହେଇଯାଇଥିଲା। ମାନେ କ'ଣ? ହଜାର ହଜାର ଲକ୍ଷ ଲକ୍ଷ ସୈନ୍ୟ ସବୁ ମରିଥିଲେ। ସେ ରକ୍ତର ନଈ ପୁରା ହୋଇଥିଲା। କୋଉଟା? ଦୟା ନଦୀଟା ପୁରା ରକ୍ତର ନଈ ହେଇଥିଲା। କୋଉଠି ଦେଖିଛ ସେଟା? ଦୟା ନଦୀ ଆମର ଦେଖିଥିବ ଭୁବନେଶ୍ୱର ଅଛି ଯୋଉ ଧଉଳି, ଧଉଳି ଶାନ୍ତି ସ୍ତୂପ ଏବେ ଯୋଉ ଅଛି, ସେ ଧଉଳି ନଦୀ କୂଳ, ଧଉଳି କୂଳେ କୂଳେ ଅଛି। ଧଉଳିର ତଳେ ଅଛି ଦୟା ନଦୀ। ଧଉଳିଟା ତା କୂଳରେ କରାଯାଇଛି। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ଯେତେ ସେମାନେ ସ୍ୱାଧୀନତା ପାଇଁ, ସ୍ୱାଧୀନ ହବା ପାଇଁ ଯେତେ ରକ୍ତ ଢାଳିଛନ୍ତି, ସେ ରକ୍ତକୁ କ'ଣ ଆମେ ଫେରାଇ ପାରିବା? ଫେରାଇ ପାରିବା ନାହିଁ।
ତାଙ୍କ ମୂଲ୍ୟ ମଧ୍ୟ ଆମେ ଦେଇପାରିବା ନାହିଁ। ତାଙ୍କରି ପାଇଁ ସେଇମାନଙ୍କର ବଳିଦାନ ପାଇଁ ଆମେ ଆଜି ସ୍ୱାଧୀନ ହେଇକି ବୁଲୁଛେ। ଯଦି ସେମାନଙ୍କର ବଳିଦାନ ସେମିତି ନଥାନ୍ତା ତାହେଲେ ଆମେ ସ୍ୱାଧୀନ ହୋଇପାରି ନଥାନ୍ତେ। ଦେଖ ସ୍ୱାଧୀନତାର ଚିତ୍ର କେତେ ବଢ଼ିଆ, ଆମ ତ୍ରିରଙ୍ଗା କେତେ ବଢ଼ିଆ ଭାବରେ ଖେଳୁଛନ୍ତି ପିଲେ। ଆମର ଅଗଷ୍ଟ 15 ଜାନୁଆରୀ 26ରେ ଆମେ ଖାଲି ତିରଙ୍ଗା ଲହରାଉଛେ, ତିରଙ୍ଗା ଉଡଉଛେ ନା ପତାକା। କିନ୍ତୁ ସେ ତିରଙ୍ଗା ଉଡେଇବା ପାଇଁ ସେମାନେ କେତେ କେତେ କଷ୍ଟ କରିଥିଲେ। ଦେଖ ଆଗକୁ ଦେଖିବା ଷ୍ଟାଞ୍ଜା 3-4। ଶାନ୍ତି ମୈତ୍ରୀ ପ୍ରୀତି ପୂତ ବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି। ଶାନ୍ତି କହିଲେ ଜାଣିଛ ସମସ୍ତେ ଶାନ୍ତିରେ ରହୁଥିଲେ, ମାନେ କଣ ସମସ୍ତଙ୍କ କାହା ମନରେ କାହା ପ୍ରତି ରାଗ ରୁଷା ଭାବ ନଥିଲା। ମୈତ୍ରୀ ଏକାଠି ସମସ୍ତେ ରହୁଥିଲେ। ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ସମସ୍ତଙ୍କ ଅନ୍ତରରେ ସମସ୍ତଙ୍କ ଭିତରରେ ଶାନ୍ତିର ବାର୍ତ୍ତା ଥିଲା, ମୈତ୍ରୀର ବାର୍ତ୍ତା ଥିଲା। ସମସ୍ତେ ଏକାଠି ହେଇ କାର୍ଯ୍ୟ କରୁଥିଲେ। ସମସ୍ତେ ଏକାଠି ଥିଲେ ବୋଲି ସିନା ଦେଶ ସ୍ୱାଧୀନ ହେଇପାରିଲା। ଯଦି ଏକାଠି ନଥାନ୍ତେ ତାହେଲେ ସ୍ୱାଧୀନ ହେଇପାରି ନଥାନ୍ତା। ଅହିଂସା ମନ୍ତ୍ର ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବା ତା ସରି। ଅହିଂସା ମନ୍ତ୍ର କିଏ ଦେଇଥିଲେ ପିଲେ ମନେ ରଖିବ, ମହାତ୍ମା ଗାନ୍ଧୀ ଦେଇଥିଲେ। କିଏ? ମହାତ୍ମା ଗାନ୍ଧୀ। କମେଣ୍ଟରେ ଲେଖିବ ମହାତ୍ମା ଗାନ୍ଧୀକୁ ଆଉ କଣ ବୋଲି କୁହାଯାଏ, ତାଙ୍କୁ ଆଉ କୋଉ ନାମରେ ମହାତ୍ମା ଗାନ୍ଧୀ ପ୍ରସିଦ୍ଧ, ଆଉ ତାଙ୍କୁ କଣ କୁହାଯାଏ, ଆମର କଣ ସିଏ ହେଲା, କମେଣ୍ଟରେ ଲେଖି ଜଣାବ। ଜାତି ପାଇଁ ଦିନେ ବାଳୁତ ଧରମା, ଏଇ ଦେଖ ଆସିଗଲା ଧରମା କଥା, ଯାହା କଥା ଆମେ କହୁଥିଲେ। ଜାତି ପାଇଁ ଦିନେ ବାଳୁତ ଧରମା, ବାଳୁତ କହିଲେ କଣ ଛୋଟ ପିଲା, ବାଳୁତ ଧରମା ଝାସି ଥିଲା ପ୍ରାଣ ସାଗର ଜଳେ। ଝାସି ଥିଲା ମାନେ ଝାସିବା ମାନେ କଣ, ପ୍ରାଣ ଉତ୍ସର୍ଗ କରିବା ବା ଦେଇଦେବା, କଣ ପ୍ରାଣ ଉତ୍ସର୍ଗ କରିବା। ଦେଇଦେଲା ପ୍ରାଣ ଉତ୍ସର୍ଗ କରି। ଲିଭିବ କି ତାର ଅଲିଭା କାହାଣୀ, ତ୍ୟାଗ ଭରା ଆଦର୍ଶର ଜାତିର ମହତ୍ଵ। ତାପରେ ଦେଖିବା ତ୍ୟାଗ ଆଦର ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି। ନିଜକୁ ନିଜେ ଦେଶ ପାଇଁ ବା ନିଜ ଜାତି ପାଇଁ। ଏ ଦେଖ ଏଇଠି ଚିତ୍ର ଦେଇଛି, ମନ୍ଦିର ଉପରୁ ସିଧା ଡେଇଁ ପଇଲା କୋଉଠିକି, ସମୁଦ୍ର ଭିତରକୁ। ତାର ନିଜ ପ୍ରାଣ ବଳି ଦେଇଦେଲା। କଣ ପାଇଁ ଦେଲା, ଏ ଗପଟା ମୁଁ ଆଉ ଗୋଟେ ତମକୁ ଆଉ ଗୋଟେ ଏପିସୋଡରେ ଆଉ ଗୋଟେ ତମର କ୍ଲାସରେ କହିଦେବି ହେଲା। ବାଜି ରାଉତ ଏଇ ଆସିଲା, ଦେଖ ବାଜି ରାଉତ। ବାଜି ରାଉତ କଥା ମୁଁ ଫାଷ୍ଟ କହିଦେଇଥିଲି। ବାଜି ରାଉତ ନାଁ ଲୁଚି ନାହିଁ, ମୁକତ ପୈଥର ସୈନିକ ସେଇ। ତରପଣ କର ସେ ନାମ ଉଚ୍ଚାର, ସ୍ଵାଧୀନ ସଂଗ୍ରାମ ପୁରାଣ ରେ। ଏଇ ଥିଲା ବାଜି ରାଉତର କଥା। ଏଇଟା ଦେଖ ଯୋଉ କହୁଥିଲି ପ୍ରଥମେ, ଡଙ୍ଗାରେ ଏଇ ସୈନିକ ମାନେ କଣ ହେଲା ନା, ଡଙ୍ଗା ଏପଟରେ ନଦୀ ଏପଟରେ ଆମର ଭାରତର ଲୋକମାନେ ଗୋଟେ ମିଟିଂ କରୁଥିଲେ, କାହା ବିରୁଦ୍ଧରେ, ଇଂରେଜ ମାନଙ୍କ ବିରୁଦ୍ଧରେ। ଇଂରେଜ ମାନେ ଆସିକିନା ଆକୁଟି କହିଲେ ଆମକୁ ଟିକେ ଡଙ୍ଗା ପାର କରିଦେ। ବାଜି ରାଉତ ଦେଖିଲା ମୁଁ ଯଦି ତାଙ୍କୁ ଡଙ୍ଗା ପାର କରିକି ସେପଟକୁ ନେବି, ସେ ଯାଇକିନା ଆମ ଦେଶ ଆମ ଜାତିର ଲୋକମାନଙ୍କୁ ମାରିଦେବେ। ସେଥିପାଇଁ ଇଏ ତାଙ୍କୁ ନେଲାନି, ଯୋଉ ଫଳରେ ଇଂରେଜ ମାନେ ସିଧା ଛାତିକୁ ଗୁଳି ମାରିଦେଲେ। ଛୋଟ ପିଲାକୁ ବି ମାନିଲେନି, କେତେ ନିଷ୍ଠୁର ଥିଲେ ସେମାନେ। ମାରି ଦେଇକିନା ସେପଟକୁ ଡଙ୍ଗା ନେଇକି ପଳେଇଲେ। ଇଏ ଥିଲା ଆମ ଦେଶର ଜାତିର କଥା ହେଲା। ତାକୁ ଲେଖିଛନ୍ତି ପିଲେ କିଏ ନା, ଲେଖିଛନ୍ତି ଆମର ବୀର କିଶୋର ଦାସ। ତାଙ୍କୁ ଆମେ ଜାତୀୟ କବି ବୋଲି କହୁଥାଉ। ସେ କେବେ ଜନ୍ମ ହୋଇଥିଲେ ନା, 1896 ମସିହା ନଭେମ୍ବର ମାସ 23 ତାରିଖରେ ଜନ୍ମ ହୋଇଥିଲେ। କୋଉଠି, ଜଗତସିଂହପୁର ଜିଲ୍ଲାରେ ଜନ୍ମ ହୋଇଥିଲେ। ସେ ଏକାଧାରରେ ଜଣେ ଦେଶ ବତ୍ସଳ, ମାନବବାଦୀ ଓ ଗାନ୍ଧୀ ଦର୍ଶନବାଦୀ ଥିଲେ। କଣ କଣ ସବୁ ଲେଖିଥିଲେ ଦେଖ, ତାଙ୍କ ଦ୍ଵାରା ଲେଖା ହେଇଛି ଏଇ ବହି ନାଁ ଗୁଡା ମନେ ରଖିବ। ମୋହନ ବଂଶୀ, ବିଦ୍ରୋହୀ ବୀଣା, ଫୁଲ ଚନ୍ଦନ, ବୀର ଗୀତିକା, ଏଇ ସବୁ ବିଷୟ ସବୁ ସେ ଲେଖିଥିଲେ। ଆର ପ୍ରଶ୍ନ ଉତ୍ତର ଆମେ ନେକ୍ସଟ କ୍ଲାସରେ ନେଇ ଆସିବା। ତ ଯଦି କିଛି ଡାଉଟ ରହିଲା ତମାନେ କହିପାରିବ, କଣ କମେଣ୍ଟରେ ଜଣାଇ ପାରିବ। ଠିକ ଅଛି। ଏଇ ଷ୍ଟାର ଚିହ୍ନିତ ଗୋଟେ କଣ ଦେଇଛି ଦେଖ, ଠିକ ଉତ୍ତର ପାଖରେ ଷ୍ଟାର ଚିହ୍ନ ଦେବା। ଏ ଦେଶ ଜାତି ପୂର୍ବ କଥା, ଏଇ ପାଦରେ ପୂର୍ବ କଥା କେଉଁ କଥାକୁ ପ୍ରକାଶ କରୁଛି, ଅତୀତର ଗୌରବ କଥା, ଐତିହାସିକ କଥା, ସୃଜନଶୀଳ ଭାବ ନା ବୈଜ୍ଞାନିକ ଚିନ୍ତାଧାରା। କୋଉଟା, ଅତୀତର ଗୌରବ କଥା। ଆର କ୍ୱେଶ୍ଚନ ଆନ୍ସର ସବୁ ଆମେ ନେକ୍ସଟ କ୍ଲାସରେ କରିନେବା। ତ ସମସ୍ତେ ସାଙ୍ଗମାନଙ୍କୁ ଟିକେ ସେୟାର କରିନେବ। ଯଦି କ୍ଲାସରେ ଆମର ଜଏନ୍ ହେବାକୁ ଚାହୁଁଛ, ଅଫିସିଆଲ କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନରେ ଅଛି, ତୁମେ ସେଥିରେ କଣ୍ଟାକ୍ଟ କରି ସାରଙ୍କୁ ଜଏନ୍ କରିପାରିବ। 6372523562, ଏଟା ଆମର ଅଫିସିଆଲ ନମ୍ବର। କଣ୍ଟାକ୍ଟ କରିଲେ ଜଏନ୍ ହୋଇପାରିବ। ଠିକ୍ ଅଛି, ଥ୍ୟାଙ୍କ ୟୁ।